ବିଧାନସଭାରେ ମୁଁ ପ୍ରଥମରୁ କହିଥିଲି ଆମେ 147 21 ପାର୍ଲାମେଣ୍ଟ 100 ବିଧାନସଭା ଲଢ଼ିବୁ ଏବଂ ଏବେ ପାର୍ଲାମେଣ୍ଟ ତ 21ରେ ଆମେ ପ୍ରାର୍ଥୀ ଘୋଷଣା କରିସାରିଛୁ ଏବଂ 112 ଜଣ ଆଜି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷିତ ହୋଇଛି। ଅବଶିଷ୍ଟ 35 ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନେ ଖୁବ୍ ଶୀଘ୍ର ଚର୍ଚ୍ଚା ଆଲୋଚନା କରି ଘୋଷଣା କରାଯିବ। ଆମ ପାର୍ଟି ନିର୍ଣ୍ଣୟ କରିଛି ମୋତେ ଲଢ଼ିବାକୁ। ମୁଁ ଚାନ୍ଦବାଲ ନିର୍ବାଚନ ଲଢ଼ିବା ପାଇଁ ପାର୍ଟି ସ୍ଥିର କରିଛି, ତେଣୁ ମୁଁ ନିଶ୍ଚୟ ଲଢ଼ିବି। ସେ ବିଷୟରେ ଆମେ ଆଲୋଚନା କରିବୁ। ଯେଉଁମାନଙ୍କର ସମସ୍ୟା ଅଛି ସେମାନେ ମୋ ସହିତ ଆଲୋଚନା କରିଛନ୍ତି, ଯେଉଁମାନେ ଅଛନ୍ତି ଯେଉଁମାନେ ଆସିବେ ମୁଁ ତାଙ୍କ ଆଲୋଚନା କରିବି। ସେଠି ଗୋଟେ ଗଣତାନ୍ତ୍ରିକ ଦଳରେ ସମସ୍ତଙ୍କର ନିଜର ମତ ରଖିବାର ଅଧିକାର ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।